ପାରାଦୀପ ମାଛଧରା ବନ୍ଦର ମଧ୍ୟରେ ଜାଲ ପକାଇ ମାଛ ଧରିବା ସମୟରେ ଜଣେ ନିଖୋଜ। ମେରାଇନ ଥାନା ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ନିଖୋଜ ବ୍ୟକ୍ତି ଜଣକ ନେହେରୁ ବଙ୍ଗଳାର ସୁଶାନ୍ତ ବାଡୋଇ ବୟସ 33। ସେ ଗତ ରାତିରେ ମାଛଧରା ବନ୍ଦର ଜେଟି ନିକଟରେ ଜାଲ ପକାଇ ମାଛ ଧରୁଥିବା ସମୟରେ କୌଣସି କାରଣରୁ ତାଙ୍କର ଗୋଡ଼ ଖସିଯିବାରୁ ମାଛଧରା ବନ୍ଦର ପୋତାଶ୍ରୟ ମଧ୍ୟରେ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।